ଅଦାଲତରେ ବା ନ୍ୟାୟାଳୟରେ ମିଳେ ନ୍ୟାୟ। ପକ୍ଷ ବିପକ୍ଷ ତର୍କ କରନ୍ତି, ପ୍ରମାଣ ଦିଅନ୍ତି, ସେହି ଆଧାରରେ ହୁଏ ବିଚାର। ଗଣତନ୍ତ୍ରରେ କିନ୍ତୁ ନ୍ୟାୟ ମିଳେ ଜନତା ଦରବାର, କାରଣ ଗଣତନ୍ତ୍ରର ପ୍ରକୃତ ମାଲିକ ହେଉଛନ୍ତି ଭୋଟର। ଲୋକସଭାରୁ ଗ୍ରାମସଭା ଶକ୍ତିଶାଳୀ ହେଉଛନ୍ତି ଜନତା। ଜନତାଙ୍କ ପକ୍ଷ ଏହି ପ୍ରସଙ୍ଗ ଉଠାଇବାର କାର୍ଯ୍ୟକ୍ରମ ଜନ ଅଦାଲତ। ଆଠଗଡ଼ର କୁମାରପୁରରୁ ଆରମ୍ଭ ହେଲା ଜନ ଅଦାଲତ। ଏକାଠି ହେଲେ ନେତା, ଜନତା, ବୁଦ୍ଧିଜୀବୀ, ସାଧାରଣ ଜନତା ଉଠାଇଲେ ସେମାନଙ୍କ ପ୍ରସଙ୍ଗ। ମୁଦ୍ଦା ଥିଲା ଆବାସ କେଳେଙ୍କାରୀର। କାଠଗଡ଼ାକୁ ଆସିଥିଲେ ସ୍ଥାନୀୟ ବିଧାୟକ ତଥା କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଅଭିଯୋଗର ଫର୍ଦ୍ଦ ଲମ୍ବା, କାହାର ଅଜାଣତରେ ଟଙ୍କା ଉଠିଛି ତ ଆଉ କେଉଁଠି ମୃତକଙ୍କ ନାଁରେ ଉଠିଛି ଟଙ୍କା। ଏବେ ମୁଣ୍ଡ ଉପରେ ପକ୍କା ଘର ଏମାନଙ୍କ ପାଇଁ ସ୍ୱପ୍ନ। ବିଧାୟକଙ୍କ ଦେଖାନାହିଁ, ଦଳୀୟ ଭିତ୍ତିରେ ହେଉଛି ଆବାସ ବଣ୍ଟା। ଏଜେଣ୍ଟ ସାଜିଛନ୍ତି ଅଫିସର। ଆମର ଏମଏଲଏ ଯୋଉଟା କହୁଛନ୍ତି ସେଟା ଆମେ ଦୁଃଖ ଯେତିକି ପ୍ରକାଶ କରୁଛୁ ତାର କିଛି ମାନେ କଥା ନାହିଁ। ଏମଏଲଏ ଆମ ସାମ୍ନାରେ ଥିଲେ ପ୍ରଥମେ ମୁଁ ତା କଲର ଧରିଥାନ୍ତି ପ୍ରଥମ। ହଁ, କାରଣ ଆମ ନାଇଁ ସେ ମଣିଷ, ତା ନାଇଁ ଆମେ ମଣିଷ ନୁହେଁ। କାହିଁକି ନା ଘର ଦେଇକି ଘର ସେ ନେଇଯାଇଛି ଘର। ଆଜ୍ଞା, ଗୋଟେ ସ୍ତ୍ରୀ ଲୋକ ତା ସ୍ୱାମୀ ମରିଯାଇଛି, ତାର ତିନୋଟି ପିଲା ଆଡ଼ି ଗାଡ଼ି ଲକ୍ଷ୍ମୀ ଦେଉରୀ, ସେ ଆଗେ ଘର ପାଉନି। ସେ ଯୋଉ ଜରି ଟାଙ୍କିକି ଏବେ ବି ଜରି ଟାଙ୍କି ରହିଛି, ଆପଣ କେବେ ବି ଯିବେ ଦେଖିବେ ପରୀକ୍ଷା କରିବେ, ଏବେ ବି ଜରି ଟାଙ୍କି ରହିଛି। ସେ ଯୋଉ ଅବସ୍ଥା ରହୁଛି ଘର ଦେଉନାହାନ୍ତି ଯୋଗ୍ୟ ହିତାଧିକାରୀ କାହିଁକି? ଆଜ୍ଞା ସାର୍, ତାକୁ ଟଙ୍କା ମାଗୁଛନ୍ତି, ଟଙ୍କା ଦେଲା ସେ। ଗ୍ରାଉଣ୍ଡରେ ବି ଯାଇ ସ୍ଥିତି ପରଖିଥିଲା ଅର୍ଗସ। ଆବାସ କେଳେଙ୍କାରୀର ଗୁମର ଖୋଲିଥିଲେ ଲୋକେ। ସ୍ତ୍ରୀ ନାଁରେ ପଇସା ଉଠି ରଞ୍ଜନ ଆଚାର୍ଯ୍ୟ ରାଜସ୍ୱାମୀ ଖାଇଦେଇଛନ୍ତି। କେତେ ଟଙ୍କା? ଲକ୍ଷେ 20,000 ଟଙ୍କା। ଆପଣ କିଛି ପାଇନାହାନ୍ତି? ନା, ମୋ ନାଁରେ ଇନ୍ଦ୍ରାସ ପଇସା ଉଠେଇ ଖାଇଦେଇଛନ୍ତି। ରଞ୍ଜନ ଆଚାର୍ଯ୍ୟ ପୂର୍ବତନ ଚେୟାରମ୍ୟାନ ଥିଲେ ରାଜାସ୍ୱାମୀର ରାହାଣା ହାତ। ଦଳ ଆଧାରରେ ମୁଁ 4 ନମ୍ବର ୱାର୍ଡରେ ଆପଣ ଆମ ଘର ଇନକ୍ୱାରୀ କରିବେ ଆସିଛନ୍ତି, ରୋଷେଇ ନାହିଁ ଆଜ୍ଞା କିଛି। ମୁଁ ସାଧାରଣ ଲୋକ, ଗରିବ ଡେଲି ମଜୁରିଆ, ମୋ ଘରକୁ ଯେତେବେଳେ କହିଲି ଇନ୍ଦିରାସ ଖଣ୍ଡେ ଦିଅ ନା ତତେ ମିଳିବ ନାହିଁ, ତୁ ଆମ ଦଳୀୟ ଲୋକ ନୁହଁ। ଜନଅଦାଲତରେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ଘେରିଥିଲେ ବିରୋଧୀ। ଆମେ ଦେଖାଉଛୁ ଆଜ୍ଞା ଡକ୍ୟୁମେଣ୍ଟ ସହିତ, ନିଜେ ରାଜା ସ୍ୱାଇଁ ଠିଆ ହୋଇଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ୱାର୍କର ମିଛି ମିଛିକା ଲୋକମାନଙ୍କୁ ଦେଇଛନ୍ତି ଏବଂ ବହୁତ ବେନିଫିସିଆରୀ ଠିଆ ହୋଇଛନ୍ତି, ତାକୁ ମିଛ ୱାର୍କର ଧରାଇଛନ୍ତି, କିନ୍ତୁ ତାଙ୍କୁ ଘର ଦେଉନାହାନ୍ତି, କହୁଛନ୍ତି ତମର ପଟ୍ଟା ନାହିଁ ବୋଲି। ମୁଁ ପଚାରିବାକୁ ଚାହେଁ ରାଜା ସ୍ୱାଇଁକି, ପ୍ରଥମେ ଆଗେ ଇନକ୍ୱାରୀ କରାଯାଏ ନା ଆଗେ ୱାର୍କର ଦିଆଯାଏ? ବାପ ପୁଅ ରାଜନୀତି କରିଛନ୍ତି, ଗୋଟେ ଏଠି ସ୍ୱାମୀ ଗଲେ ସ୍ତ୍ରୀ ରହିବ, ସ୍ତ୍ରୀ ଗଲେ ସ୍ୱାମୀ ରହିବ। ଏଇ କୁମାରପୁର ପଞ୍ଚାୟତରେ ବ୍ଲକ ଚେୟାରମ୍ୟାନ କୌଣସି ଆଉ ଯୋଗ୍ୟ ଲୋକ ନାହାନ୍ତି, ଯିଏ ରାଜା ସ୍ୱାଇଁକି ତୁଷ୍ଟିକରଣ କରିପାରିଲା, ଯିଏ ଲୁଟି କରିପାରିଲା ସେ ରହିଲା। ଏ ଗୁଣ୍ଡାଟା ତ ଗୁଣ୍ଡା କଣ ବୁଥ୍ କ୍ୟାପଚରିଂ କରି ସେ ଭୋଟ ନେଉଛି, ଯିଏ ଟଙ୍କା ଦେଉଛି ସିଏ କହିଲା ମୁଁ ପଇସା ଦେବି ପାଣ୍ଡିଆନକୁ 30 କୋଟି ଟଙ୍କା ଦେବି, ଚ୍ୟାଲେଞ୍ଜ ମାରିକି ସେ ଟିକେଟ ନେଉଛି। ଜନତାଙ୍କ ଦରବାରରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓ ତାଙ୍କ ରାଇଟ୍ ହ୍ୟାଣ୍ଡ ରଞ୍ଜନ ଆଚାର୍ଯ୍ୟଙ୍କ ନାଁରେ ଆସିଥିଲା ସାଂଘାତିକ ଅଭିଯୋଗ। ରଞ୍ଜନ ଆଚାର୍ଯ୍ୟଙ୍କୁ ଧରିକି ସେ ଘୋଟାଲା କରିଛନ୍ତି ଏବଂ ତାଙ୍କୁ ଏଥର ଦଣ୍ଡ ମିଳିବ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।